ଥରେ ବନୁ, ଗୁନୁ ଆଉ ରାନୁ ଗୋଟେ ବଣଭୋଜିର ଆୟୋଜନ କଲେ। ବନୁ ଜଙ୍ଗଲରୁ ଜାଳେଣୀ କାଠ ଯୋଗାଡ଼ କଲା, ଆଉ ଗୁନୁ ନଈରୁ ପାଣି ଆଣିଲା, ଆଉ ରାନୁ ରୋଷେଇ ପାଇଁ ଚୁଲି ଠିକ୍ କଲା। ଆରେ ସାଙ୍ଗ, ସବୁ ଜିନିଷ ତ ଯୋଗାଡ଼ ହୋଇଗଲା, ଚାଲ ମାଛ ଧରିବାକୁ ଯିବା। ହଇରେ ରାନୁ, ମାଛ ଆଣିବାକୁ ଯିବା? ତତେ ପରା ମାଛ ଆଣିବାକୁ କହିଥିଲୁ, ଆଉ ସବୁ ଯୋଗାଡ଼ ପରେ ତୁ ମାଛ ଆଣିବା କଥା କହୁଛୁ? ମୁଁ ତ ମାଛ ଆଣିବାକୁ ଯାଇଥିଲି, ହେଲେ ବଜାରରେ ମାଛ ନଥିଲା, ତେଣୁ ମୁଁ ଫେରି ଆସିଲି। ହେକ୍ ତେରିକା, ଏବେ ଆମେ କ'ଣ କରିବା? ଏତେବେଳ ହେଲାଣି, ଏବେ କୋଉଠୁ ମାଛ ମିଳିବ? ମୋ ପାଖରେ ଗୋଟେ ଉପାୟ ଅଛି, ଚାଲ ନଈ ପାଖରୁ ମାଛ ଧରିକି ଆଣିବା। ହାକ୍, ଏବେ ଆଉ ମାଛ ଧରିକି ଆଣି ରୋଷେଇ କରି ହବନି। ଚାଲ ସେଇ ନିଧି ବୁଢ଼ା ପାଖରୁ କୁକୁଡ଼ା କିଣିକି ଆଣିବା, ଆଉ କୁକୁଡ଼ା ଝୋଳ କରିଦେବା। ଏହେ, ସେ ବୁଢ଼ା ପାଖକୁ ଯିବାନି, ସେ ବୁଢ଼ା ବହୁତ ପଇସାରେ ବିକ୍ରି କରୁଛି। ତମେମାନେ ସେଠାକୁ ଯାଅ। ମୁଁ ଦିନେ ସେଠାରୁ କୁକୁଡ଼ା ଚୋରି କରିକି ଆଣିଥିଲି, ସେଇ ଦିନଠାରୁ ସେ ମତେ ଖୋଜୁଛି, ଆଉ ଯଦି ସେ ମତେ ଦେଖେ ନା, ତାହେଲେ ସେ ମତେ ମାରିଦବ। ତୁ ଗୋଟେ ଚୋରଟା। ରାନୁ, ଏବେ କ'ଣ କରିବା କହ? କେମିତି ରୋଷେଇ କରିବା? ଗୁନୁ ତୁ ଆସେ, ଚାଲ ଆମେ ସେ ବୁଢ଼ା ପାଖକୁ ଯିବା, ଆଉ କୁକୁଡ଼ା ନେଇକି ଆସିବା। ଏହାପରେ ବନୁ ଆଉ ଗୁନୁ ସେ ବୁଢ଼ା ପାଖକୁ ଗଲେ। ମତେ କାହିଁ ଲାଗୁନି ସେ ବୁଢ଼ା ଏମାନଙ୍କୁ କୁକୁଡ଼ା ଦବ ବୋଲି। ସେ ବୁଢ଼ାଟା ମହାଲୋଭୀ, 200 ଟଙ୍କାର ଚିକେନକୁ 400 ଟଙ୍କାରେ ବିକୁଛି। ବନୁ ଆଉ ଗୁନୁ ସେ ବୁଢ଼ା ପାଖରେ ପହଞ୍ଚିଲେ। ଆରେ ଟୋକା ଦଳ, ହଠାତ୍ ଏମିତି କୁଆଡ଼େ ଆସିଗଲ ମ? ନିଧି ଅଜା, ଆମେ ଗୋଟେ ରୋଷେଇ କରୁଛୁ ତ, ତେଣୁ ଆମେ ଏଠାକୁ ଆସିଛୁ କୁକୁଡ଼ା ନେବା ପାଇଁ। ଓହୋ, ତମେ ମାନେ ତାହେଲେ କୁକୁଡ଼ା ନେବାକୁ ଆସିଛ? ହଉ ହଉ, କେତେଟା କୁକୁଡ଼ା ନେବ କୁହ? ଅଜା, ଆମେ ଗୋଟିଏ କୁକୁଡ଼ା ନେବୁ। ଗୋଟିଏ କୁକୁଡ଼ା ନେବ ଯେ, ଗୋଟିଏ କୁକୁଡ଼ାର ଦାମ 400 ଟଙ୍କା। ଏତେ ଟଙ୍କା କ'ଣ କହୁଛ ଯେ ଅଜା? ଏଇଟା କୁକୁଡ଼ା ନା ଛେଳି ମ? ଆହେ ଅଜା, ମଟନ କିଲୋ 400, ଆଉ ତମେ କୁକୁଡ଼ାକୁ ଏତେ ଟଙ୍କା କହୁଛ? ହା ହା ହା, ଏବେ ପରା ସବୁ ରେଟ୍ ବଢ଼ି ଚାଲିଛି। ତମେ ମାନେ ବଜାର ଯାଉନ କି? ବଜାରରେ ଆଳୁ କିଲୋ 80 ଟଙ୍କା, ଆଉ ଇଏ ତ କୁକୁଡ଼ା। ମୁଁ 400 ଟଙ୍କାରେ ବିକିବିନି ତ ଆଉ କେତେ ଟଙ୍କାରେ ବିକିବି? ଅଜା, ଆମେ ତ 2 ଜଣ ରୋଷେଇ କରୁଛୁ, ଆଉ ଆମ ପାଖରେ ଏତେ ଟଙ୍କା ନାହିଁ। ଅଜା, ତମେ 300 ଟଙ୍କା ନିଅ। ହେ ହେ ହେ, ଜମା ହବନି। ତମେ ଯାଅ ଆଉ କୋଉଠୁ କୁକୁଡ଼ା ଆଣିଦବ। ବନୁ, ଚାଲ ଚାଲ, ଏଠୁ ଆମେ ଆଉ କୋଉଠୁ କୁକୁଡ଼ା ଦେଖିକି ନେଇଯିବା। ହଁ ହଁ, ଚାଲ ଚାଲ। ଏମିତି କହି ଗୁନୁ ଆଉ ବନୁ ସେଠୁ ଚାଲିଗଲେ। ଭାରି କୁକୁଡ଼ା କିଣିଲା ବାଲା। ଏପଟେ ବନୁ ଆଉ ଗୁନୁ ରାନୁ ଚଢ଼େଇ ପାଖରେ ପହଞ୍ଚିଲେ, ଆଉ ରାନୁକୁ ସବୁ କଥା କହିଲେ। ମୁଁ ତ ଜାଣିଥିଲି ସେ ବୁଢ଼ା ତମକୁ କୁକୁଡ଼ା ଦବନି ବୋଲି। ସେ ବୁଢ଼ାଠୁ କୁକୁଡ଼ା କିଣିକି ଆଣିବା ଅପେକ୍ଷା ଚୋରି କରି ଆଣିବାଟା ହିଁ ଠିକ୍ ହେବ। କୁକୁଡ଼ା ଚୋରି କରିବା ଭଲ କଥା ନୁହେଁ। ସେ ବୁଢ଼ା କେତେ କଷ୍ଟରେ କୁକୁଡ଼ା ପାଳିଛି, ଆଉ ତମେ ଯଦି କୁକୁଡ଼ା ଚୋରି କରିବ, ଆମର ପାପ ହେବ। ତୁ ଆଉ ସେ ସାଙ୍ଗ ହେଇ ରହନା, ହିମାଳୟ ପଳା, ବାବା ହେଇକି ରହିବୁ। ଆରେ ତୁ କ'ଣ ଏମିତି କହୁଛୁ? ହଁ ରାନୁ, ଚାଲ ଆମେ 2 ଜଣ ଯିବା, ସେ ବୁଢ଼ାଠୁ କୁକୁଡ଼ା ଚୋରି କରି ଆଣିବା। ହଉ ଚାଲ ତାହେଲେ। ସେମାନେ ସେଠି ପହଞ୍ଚିଲେ। ସେଠି ବୁଢ଼ା କୁକୁଡ଼ା ଭାଡ଼ି ପାଖରେ ଶୋଇଥାଏ। ରାନୁ ଚଢ଼େଇ ଡେରି ନକରି ଯାଇ କୁକୁଡ଼ା ଭାଡ଼ିରୁ ଗୋଟେ କୁକୁଡ଼ା କାଢ଼ିଲା, ଆଉ ତାକୁ ନେଇ ଆସିଲା। ଏସବୁ ଦୃଶ୍ୟ ଗଛ ଉପରେ ଗୋଟେ ଚଢ଼େଇ ଦେଖୁଥିଲା। ଆରେ, ଏମାନେ ତ କୁକୁଡ଼ା ଚୋରି କରି ନେଇଗଲେ। ଯାଉଛି ଏସବୁ କଥା ନିଧି ଅଜାଙ୍କୁ କହିଦେବି। ଏମିତି କହି ଚଢ଼େଇଟି ନିଧି ବୁଢ଼ା ପାଖକୁ ଗଲା ଏବଂ ତାଙ୍କୁ ଡାକିଲା। ନିଧି ଅଜା, ଟିକେ ଉଠ ମ, ତମ କୁକୁଡ଼ା ଚୋରି ହେଇଗଲାଣି। ଓହୋ, ମତେ ଟିକେ ଶୁଆଇ ଦେଉନାହାନ୍ତି। କ'ଣ ହେଲା, କାହିଁକି ଡାକୁଛ? ଅଜା, ତମେ ନିଦରେ ଶୋଇଛ, ଆଉ ସେପଟେ କିଛି ବାଳୁଙ୍ଗା ଦଳ ତମ କୁକୁଡ଼ା ଚୋରି କରି ଫିଷ୍ଟ କରୁଛନ୍ତି। କ'ଣ ହେଲା? ମୋ କୁକୁଡ଼ା ଚୋରି ହେଇଗଲା? କୁଆଡ଼େ ଗଲେ ସେମାନେ? ଛାଡ଼ିବିନି ଆଜି ସେମାନଙ୍କୁ।
ତାଙ୍କୁ ଧରି ଠେଙ୍ଗାରେ ପିଟି ପିଟି ସେମାନଙ୍କ ଟାଙ୍କ ଛୋଟା କରିଦେବି। ନିଧି ବୁଢ଼ା ସେମାନଙ୍କୁ ଖୋଜିବାକୁ ଗଲା। ବାବା, ଏଥର ଆମର କୁକୁଡ଼ା ଝୋଳ ଜମିଯିବ। ଆରେ କୁକୁଡ଼ା ତ ଆଣିଲେ, ହେଲେ ଏବେ ଆକୁ କାଟିବ କିଏ? ସେମାନେ ଏମିତି କଥା ହେଉଥାନ୍ତି। ପଛପଟୁ ନିଧି ବୁଢ଼ା ଆସି ପହଞ୍ଚିଲା। ରାନୁ ନିଧି ବୁଢ଼ାକୁ ଦେଖି କୁକୁଡ଼ାକୁ ହାଣ୍ଡି ଭିତରେ ଭରି କରିଦେଲା। ହଇରେ ଚୋର ଦଳ, ମୋ କୁକୁଡ଼ା ଚୋରି କରି ଆଣି ଭୋଜି କରୁଛ? ରୁହ, ଦଉଛି ତମକୁ। ଆରେ ଆରେ ଅଜା, ଆମେ ତମ କୁକୁଡ଼ା କାହିଁକି ଚୋରି କରିବୁ? ସେତିକିବେଳେ କୁକୁଡ଼ାଟି ହାଣ୍ଡି ଭିତରୁ ବାହାରି ପଡ଼ିଲା ଏବଂ କୁକୁଡ଼ାକୁ ଦେଖି ରାନୁ, ବନୁ ଆଉ ଗୁନୁ ସେଠୁ ଉଡ଼ିଗଲେ। ଆରେ ଦେଖିଲ ତ କେମିତି କୁକୁଡ଼ାଟା ଜିଅନ୍ତା ଆଣି ମାରି ଖାଉଛନ୍ତି। ହଉ ରୁହ।